ସ୍ତନ୍ୟପାନ ପାଇଁ ସ୍ଥିତି। ଛୁଆ ଜନ୍ମ ହେବାର ପ୍ରଥମ କିଛି ସପ୍ତାହରେ ତାକୁ କିପରି ଆରାମରେ ଧରିବେ ତାହା ଶିଖିବା ନିହାତି ଜରୁରୀ ଅଟେ। ଏଥିରେ ସବୁ ମାଆଙ୍କ ପାଇଁ କୌଣସି ଏକମାତ୍ର ଠିକ୍ ସ୍ଥିତି ନାହିଁ, ଯାହା ଆପଣଙ୍କୁ ଅଧିକ ଆରାମ ଲାଗୁଛି ଓ ଛୁଆକୁ ଖାଇବାରେ ସୁବିଧା ହେଉଛି ତାହା ବ୍ୟବହାର କରନ୍ତୁ। ଏହି ଭିଡ଼ିଓ ଆପଣଙ୍କୁ ସବୁ ସ୍ଥିତି ପାଇଁ କିଛି ସାଧାରଣ ଜିନିଷ ଶିଖାଇବ ଏବଂ ବହୁତ ଛୁଆ ଓ ମାଆଙ୍କ ପାଇଁ ଭଲ ଭାବେ କାମ କରିବାର କିଛି ସାଧାରଣ ସ୍ଥିତି ଦେଖାଇବ। ତୁମେ ଯେଉଁ ସ୍ଥିତିରେ ଛୁଆକୁ ଧର ସିଏ ଅତି ସହଜରେ ଖାଇବ ଯଦି ତୁମେ ତାକୁ ସୁରକ୍ଷିତ ଭାବରେ ତୁମ ଆଡ଼କୁ ମୁହଁ କରି ସିଧା ଭାବେ ଧରି ରଖିବ। ଯେତେବେଳେ ତୁମେ ଶୋଇବ ମାଧ୍ୟାକର୍ଷଣ ଶକ୍ତି ତୁମ ଛୁଆକୁ ତୁମ ସହ ଚାପି ରଖିବାରେ ସାହାଯ୍ୟ କରେ। ସେ ନିଜେ ବାଟ ଖୋଜି ତୁମ ସ୍ତନ ପାଖକୁ ଆସିବ ଏବଂ ପାଟି ଖୋଲି ସ୍ତନରେ ମୁହଁ ଲଗାଇ ସ୍ତନପାନ ଆରମ୍ଭ କରିପାରିବ। ଯେତେବେଳେ ତୁମେ ସିଧା ହୋଇ ବସିଥାଅ ଶିଶୁକୁ ଖାଇବାକୁ ଦେବା ସହଜ ହୋଇଥାଏ। ତୁମେ ନିପୁଲର ବିପରୀତରେ ଶିଶୁର ନାକ ଓ ତାର ଦେହ ତୁମ ଦେହ ସହ ଲଗାଇ ରଖିବ। ତୁମର ଛୁଆ ପାଟି ପୁରା ଖୋଲିବ, ତାକୁ ତୁମେ ଯେମିତି ତୁମ ସ୍ତନ ଆଡ଼କୁ ଆଣିବ ସେ ତାର ମୁଣ୍ଡ ଟିକେ ପଛକୁ ନେବ। ସୁରକ୍ଷିତ ଭାବେ ତାର ମୁଣ୍ଡ ଏବଂ ଶରୀରର ଗୋଟିଏ ସିଧାରେ ଅଛି। ସେ ଏବେ ଖାଇବା ଲାଗି ଏକ ଭଲ ସ୍ଥିତିରେ ଅଛି। ସିଧା ବସିଲା ବେଳେ ଭଲ ସ୍ଥିତିରେ ବସିବା ନିହାତି ଜରୁରୀ। ତୁମ ପାଦ ତଳେ କିଛି ରଖି ସିଧା ହୋଇ ବସିଲେ ବେଶୀ ସୁବିଧା ହେବ। ଯଦି ତୁମର ଶିଶୁର ହାତ ତୁମ ଦୁଇ ଜଣଙ୍କ ମଧ୍ୟରେ ଅଛି ତାକୁ ତଳକୁ କରି ଶିଶୁର ପାଖରେ ରଖ। ଏବେ ଆମେ ତୁମ ଛୁଆକୁ ଧରି ରଖିବା ପାଇଁ ଅନେକ ଗୁଡ଼ା ସ୍ଥିତି ଦେଖାଇବୁ। ବିଶେଷ କରି ପ୍ରଥମେ କିଛି ଦିନରେ ତୁମ ଶରୀର ଏବଂ ମୁଣ୍ଡକୁ ପୁରା ସାହାରା ଦେଇ ଶିଶୁକୁ ଏକ ଅଧା ଶୋଇବା ଅବସ୍ଥାରେ ଖାଇବାକୁ ଦେବା ବେଶୀ ସୁବିଧାଜନକ ହେବ। ଟିକିଏ ପଛକୁ ଯାଅ, ଏମିତି ସିଧା ରୁହ ଯେମିତି ଛୁଆର ଆଖିରେ ଆଖି ଦେଖିପାରିବ ଓ ଛୁଆର ପୁରା ଶରୀର ତୁମ ଉପରେ ସୁରକ୍ଷିତ ଭାବରେ ରହିପାରିବ। ବିଶେଷ କରି ଯେତେବେଳେ ତୁମେ ତାକୁ ଦେହରେ ଲଗାଇ ରଖୁଛ ତୁମର ଛାତି ହେଉଛି ତୁମ ଛୁଆ ପାଇଁ ଏକ ବିଶେଷ ଆରାମଦାୟକ ସ୍ଥାନ। ଏହି ନିକଟତା ଆପଣଙ୍କ ଛୁଆକୁ ଶାନ୍ତ କରେ ଏବଂ ତାର ଖାଇବା ଅଭ୍ୟାସକୁ ବଢ଼ାଏ। ତୁମର ଟିକିଏ ସାହାଯ୍ୟରେ ପ୍ରାୟ ସମୟରେ ସେ ନିଜେ ନିଜେ ତୁମର ନିପୁଲ ପାଖକୁ ଚାଲି ଆସିବ। ତୁମର ଛୁଆ ଆରାମରେ ରହୁ, ନିପୁଲକୁ ଖୋଜି ପାଉ ଓ ଲାଗି ରହୁ, ସେଥିଲାଗି ତୁମେ ଧୈର୍ଯ୍ୟ ରଖ। ମୁଖ୍ୟତଃ ପ୍ରଥମେ କିଛି ଦିନ ଓ ସପ୍ତାହରେ ଆପଣଙ୍କୁ ଲାଗିବ ଏହି ସ୍ଥିତି ଆପଣଙ୍କ ଛୁଆକୁ ସ୍ତନରେ ଭଲ ଭାବେ ଲାଖି ରଖୁଛି ଓ ଏହା ଆପଣଙ୍କ ପାଇଁ ମଧ୍ୟ ସୁବିଧା ଲାଗିବ। ଯଦି ଆପଣଙ୍କର ସିଜିରିଆନ୍ ଦ୍ୱାରା ଛୁଆ ହୋଇଛି ତେବେ ଆପଣଙ୍କର ଶିଶୁକୁ ଛାତିର ଏପାଖରୁ ସେପାଖ ଏବଂ ଆପଣଙ୍କ ସିଜିରିଆନ୍ ଦାଗଠାରୁ ଦୂରେଇକି ରଖନ୍ତୁ। ପରବର୍ତ୍ତୀ ସ୍ଥିତିକୁ କ୍ରସ୍ କ୍ରେଡଲ୍ ହୋଲ୍ଡ କୁହାଯାଏ। ଏହି ସ୍ଥିତି ଆପଣଙ୍କ ଶିଶୁର ଶରୀରକୁ ସାହାରା ଦିଏ ଓ ପ୍ରଥମ କରି ସ୍ତନପାନ ଶିଖିଲା ବେଳେ ଭଲ କାମ ଦିଏ। ତୁମ ଛୁଆକୁ ତୁମ ପାଖରେ ରଖ, ତୁମର କୋହୁଣୀ ସାହାଯ୍ୟରେ ତାକୁ ତୁମ ଛାତିରେ ଜାବୁଡ଼ି ଧର ଓ ତୁମ ଆଙ୍ଗୁଠି ସବୁ ତାର ବେକ ପଛରେ ଏବଂ ତୁମର ଖୋଲା ହାତକୁ ତାର ମୁଣ୍ଡ ତଳେ ରଖି ସାହାରା ଦିଅ। ତୁମ ହାତର ଆଗଭାଗ ତୁମର ଶିଶୁର ଓଜନକୁ ସମ୍ଭାଳି ରଖେ, ତାର ନାକକୁ ତୁମର ସ୍ତନ ପାଖରେ ରଖ। ଯେତେବେଳେ ସେ ତୁମ ସ୍ତନରେ ଲାଗି ରହୁଛି ତାର ମୁଣ୍ଡ ପଛକୁ ଯିବା ଲାଗି ମୁକ୍ତ ଅଟେ। ତୁମ ଛୁଆକୁ ଜୋର ଆଲିଙ୍ଗନ କର, ଏହା ତାକୁ ଭଲ ଭାବେ ଲାଗି ରହିବାକୁ ସାହାଯ୍ୟ କରିବ। ଏହି ମା ନିଜ ଶିଶୁକୁ ତାଙ୍କ ପାଖରେ ରଖି ତାର ବେକ ଓ ମୁଣ୍ଡକୁ ହାତ ସାହାରା ଦେଉଛି। ସେ ସହଜରେ ତାର ଲାଗି ରହିବା ଓ କ୍ଷୀର ପିଇବାକୁ ଦେଖିପାରୁଛି। ଯଦି ଆପଣଙ୍କର ଏକ ଛୋଟ କିମ୍ବା ଅସୁସ୍ଥ ଛୁଆ ଅଛି
ତେବେ ଏହି ସ୍ଥିତି ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଏହି ସ୍ଥିତି ଅତି ପରିଚିତ, କିନ୍ତୁ ଏହା ତୁମ ଛୋଟ ଛୁଆର ମୁଣ୍ଡ ଉପରେ କମ୍ ନିୟନ୍ତ୍ରଣ ଦେଇଥାଏ। ତୁମ ଛୁଆକୁ ତୁମ ହାତରେ ଧରି ରଖ, ତାର ମୁଣ୍ଡ ତୁମର କହୁଣିରେ ଟିକେ ତଳେ ରଖ ଓ ତୁମ ହାତରେ ତାର ପିଚାକୁ ଧରି ରଖ। ତାର ନାକ ତୁମ ନିପୁଲ ପାଖରେ ରଖ, ସ୍ତନରେ ରାଖି ରହିବା ବେଳେ ତାକୁ ସିଧା ତୁମ ପାଖକୁ ଆଣ। ତାକୁ ଜୋରରେ କୋଳାଇ ଧରିଲେ ସେ ଭଲ ଭାବେ ଲାଖି ରହିବ। ତୁମର ଛୁଆର ଦେହକୁ ସିଧା କରିବା ଓ ତାକୁ କୋଳରେ ଧରିବା ଏହି ସ୍ଥିତିକୁ ଆହୁରି ଭଲ କରିଥାଏ। ପରବର୍ତ୍ତୀ ସ୍ଥିତି ହେଉଛି ଅଣ୍ଡର ଆର୍ମସ୍ ହୋଲ୍ଡ। ପ୍ରଥମ କରି ସ୍ତନପାନ ଶିଖିବା ବେଳେ ଏହା ମଧ୍ୟ ଏକ ଭଲ ସ୍ଥିତି। ତୁମର ଆଙ୍ଗୁଠି ଗୁଡ଼ିକ ତୁମର ଶିଶୁର ବେକ ତଳେ ରଖି ମୁଣ୍ଡକୁ ସାହାରା ଦିଅ। ତୁମ ଛୁଆକୁ ତୁମ ପାଖରେ ତୁମ ହାତ ତଳେ ରଖ, ତାପରେ ତୁମ ଛୁଆର ପିଚାକୁ ତୁମ ପଟେ ଠେଲି ଦିଅ। ତୁମ ହାତ ତାର ଓଜନକୁ ସମ୍ଭାଳି ରଖେ, ତାର ନାକ ତୁମର ସ୍ତନ ପାଖେ ରହେ। ଏବେ ତୁମର ଛୁଆକୁ ଜଲ୍ଦି ହାତ ବୁଲାଇ ସ୍ତନ ପାଖକୁ ଆଣ। ଏହି ସ୍ଥିତି ଦ୍ୱାରା ଆପଣଙ୍କ ଛୁଆ କେମିତି ଲାଖି ରହୁଛି ତାହା ଆପଣ ଭଲ ଭାବେ ଦେଖିପାରିବେ। ମା ନିଜ ଛୁଆକୁ ତାର ପାର୍ଶ୍ୱରେ ରଖିଥାଏ। ତାର ଛୁଆ ତଳେ ଏବଂ ଏକ କମ୍ବଳ ତକିଆ ରଖିବା ଅଧିକ ଆରାମଦାୟକ ହୋଇଥାଏ। ଶିଶୁର ଗୋଡ଼କୁ ଆହୁରି ପଛକୁ ଘୁଞ୍ଚାଇଲେ ଲାଖି ରଖିବା ଆହୁରି ଭଲ ହୋଇଥାଏ। ଯଦି ଆପଣଙ୍କର ବଡ଼ ସ୍ତନ ଅଛି କିମ୍ବା ସିଜେରିଆନ୍ ଜନ୍ମ ହୋଇଛି କିମ୍ବା ଛୁଆକୁ ଭଲ ଭାବେ ଲାଖି ରଖିବାରେ ଅସୁବିଧା ହେଉଛି, ତେବେ ଏହି ସ୍ଥିତି ସାହାଯ୍ୟ କରିପାରେ। ଶେଷଟି ହେଉଛି ସାଇଡ୍ ଲାଇଂ ସ୍ଥିତି। କଢ଼ ଲେଉଟାଇ ଶୋଇଲେ ଆପଣ ବିଶ୍ରାମ ନେଇପାରିବେ। ତୁମ ଛୁଆକୁ ଏମିତି ରଖ ଯେପରି ସେ ତୁମ ଆଡ଼େ ମୁହଁ କରୁ ଓ ତାର ନାକ ତୁମ ନିପୁଲ ପାଖେ ରହୁ। ତୁମ ହାତ ତାର ପିଠିରେ ଦେଇ ଛୁଆକୁ ପାଖକୁ ଟାଣ। ତୁମର ଛୁଆ ତୁମର ସ୍ତନ ଆଡ଼କୁ ମୁହାଁଇଛି, ତାର ମୁଣ୍ଡ ପଛକୁ ଯିବା ପାଇଁ ମୁକ୍ତ। ତା ଉପର ପିଠିରେ ତୁମ ହାତ ତାଳୁ ପାଖକୁ ନେଇକି ଆସ। ଜନ୍ମର ତୁରନ୍ତ ପରେ ରାତିରେ ଏବଂ ସିଜେରିଆନ୍ ପ୍ରସବ ପରେ ଏହା ଏକ ଭଲ ସ୍ଥିତି। ଯାଆଁଳା ଛୁଆକୁ ଧରି ରଖିବା ପାଇଁ କିଛି ସ୍ଥିତି। ଛୁଆଙ୍କୁ ଭଲ ସ୍ଥିତିରେ ଧରି ରଖିବା ପାଇଁ ତକିଆ ସାହାଯ୍ୟ କରେ। ଏଥିରେ ଛୁଆକୁ ଆଗପଟେ ଧରାଯାଏ। ଏହି ସ୍ଥିତିରେ ସେମାନଙ୍କର ଗୋଡ଼ ତୁମ ପଛରେ ଥିଲାବେଳେ ତୁମେ ସେମାନଙ୍କ ମୁଣ୍ଡକୁ ସାହାରା ଦିଅ। ମନେ ରଖ, ଛୁଆର ମୁଣ୍ଡକୁ ଏବଂ ଦେହକୁ ଗୋଟିଏ ସିଧାରେ ରଖି ତୁମେ ତାକୁ ପାଖରେ ରଖ। ତୁମ ଛୁଆର ନାକ ତୁମର ନିପୁଲ ପାଖେ ରହୁ। ଏକ ଭଲ ସ୍ଥିତି ଆପଣଙ୍କୁ ଆରାମ ଦେବ ଏବଂ ଆପଣଙ୍କ ଛୁଆକୁ ଭଲ ଭାବେ ଲାଖି ରଖିବାକୁ ଓ ଖାଇବାକୁ ସାହାଯ୍ୟ କରିବ।